ହାଇ ସାଙ୍ଗମାନେ, ଶୁଭ ସକାଳେ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଜି ଦିନରେ ଗୋଟିଏ ଖାଇବା ପିଇବା ଉପରେ ଭିଡ଼ିଓଟିଏ ବନେଇବା। ଆଜି ହେଉଛି ବୁଧବାର। ଆଉ ବୁଧବାର ତ ଆପଣମାନେ ଜାଣିଥିବେ, ଟିକେ ନନଭେଜ୍ ନହେଲେ କ'ଣ ମଜା ଲାଗିବ? କିନ୍ତୁ କ'ଣ ହେବ, ଆଜି ତ ନନଭେଜ୍ ନାହିଁ। ଆଜି ଭେଜ୍ରେ ହିଁ କାମ ଚଳାଇବା ପାଇଁ ପଡ଼ିବ। କାହିଁକି ନା ଆମ ଓଡ଼ିଆମାନଙ୍କର କଥାରେ ଅଛି, ପଖାଳ ସାଙ୍ଗରେ ଟିକେ ଭେଜ୍ କିମ୍ବା ନନଭେଜ୍ ହେଇଯାଉ, ତା ସହିତ ପଖାଳ ଟିକେ ଖଟା ଆଉ ତା ସାଙ୍ଗରେ ଟିକେ ଯଦି ଦହି ହେଇଥିବ, ଆଉ ଟିକେ ମଜା ଲାଗେ। କିନ୍ତୁ ଆମେ କ'ଣ କରିବା? ଆମ ପାଖରେ ତ ସେତେ କିଛି ନାହିଁ। କିନ୍ତୁ ଭେଣ୍ଡି ଆଉ ଆଳୁକୁ ନେଇକି ଆମେ ଗୋଟେ ଛୋଟିଆ ରେସିପିଟିଏ ବନେଇଛୁ, ଭେଣ୍ଡି ଆଳୁ ଭଜା। ଆଉ ଭେଣ୍ଡିକି ଚୁନ ଚୁନ କରି କାଟି ଦେଇଛୁ ଆଉ ଆଳୁକୁ ଚୁନ ଚୁନ କରି କାଟି ଦେଇଛୁ। ଆଉ ତାକୁ ତ ଆମେ ଗୋଟେ ଭଜା ସ୍ପେଶାଲ୍ ବନେଇ ଦେଇଛୁ। ତା ସହିତ ମିକ୍ସଚର୍ ଆଉ ପଖାଳ। ଆଉ ପଖାଳଟା ଖାଇଦେଲା ପରେ ତାପରେ ଦେଖିବେ, ଦିନଟି ଆମର ଏମିତି କଟିବ, ଏମିତି। ଆଉ ଖରା କ'ଣ, ଖରାକୁ ବାହାରିବା ମାତ୍ରେ ଆମକୁ ତ ଲାଗିବ ଯେମିତି ଆମେ ଏସି ଭିତରେ ବସିଛେ। ସେମିତି ନୁହେଁ ସାଙ୍ଗମାନେ, ଆମେ ତ ମଜାକ କରିଥିଲେ। କିନ୍ତୁ ଆପଣମାନେ ଯଦି ପଖାଳ ଖାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆଉ ମୁଁ ତ କହିବି, ପ୍ରକୃତରେ ଓଡ଼ିଆମାନେ ହିଁ ପଖାଳ ଖାଇଥାନ୍ତି। ଓଡ଼ିଆମାନଙ୍କୁ ତ ବହୁତ ପସନ୍ଦ ଲାଗେ। ଆଉ ମୁଁ ବି ମଧ୍ୟ ଓଡ଼ିଆ। ଆଉ ଆପଣମାନେ ଯଦି ସେ ପଖାଳ ଖାଇଥାନ୍ତି, ନିହାତି ଭାବରେ କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ କମେଣ୍ଟରେ ଲେଖିଦେବେ ନେକ୍ସଟ। ଆଉ ନେକ୍ସଟ ଲେଖିଦେଲେ ପୁଣି ନେକ୍ସଟ ଟାଇମ୍ କିଛି ନୂଆ ନୂଆ ୟୁନିକ୍ ୟୁନିକ୍ ଭିଡ଼ିଓ ଆଣିବା। ଆଉ ଚାଲନ୍ତୁ, ଆମେ ରିଅଲ୍ ଷ୍ଟୋରିକି ଯିବା। ଯେମିତିକି ପଖାଳ ଖାଇବା ପୂର୍ବରୁ ଆମେ କ'ଣ ପ୍ଲାନିଂ କରିଥିଲୁ? ପଖାଳ ଖାଇବା ପୂର୍ବରୁ ଆମେ ଆଜି ବୁଧବାର ପ୍ଲାନିଂ କରିଥିଲୁ କିଛି ମାଛ ଭଜା, କିଛି ଶାଗ ଭଜା, କିଛି ୟୁନିକ୍ ୟୁନିକ୍ ଖାଦ୍ୟ, ଯେମିତିକି ଖଟା ହେଉ କିମ୍ବା ତା ସହିତ ଆଳୁଚପ ହେଉ, ଏମିତିକି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଇଥାନ୍ତୁ। କିନ୍ତୁ ଆଜିର ପାଗ ଏମିତି ହେଲା, ଏତେ ଖରା, ଏତେ ଖରା। ବର୍ତ୍ତମାନ ଦିନ 1 ହେଇଗଲା, କିନ୍ତୁ ଖରାରେ ମୋତେ ଯିବା ପାଇଁ କୁଆଡ଼େ ବି ଇଚ୍ଛା ହେଲାନି। କିନ୍ତୁ ମୁଁ ଦେଖିଲି ଘରେ ଭେଣ୍ଡି ଆଉ ଆଳୁ ଅଛି। ମାଆଙ୍କୁ କହି ତାକୁ ଗୋଟିଏ ଆମେ ଛୋଟିଆ ରେସିପିଟିଏ କଲୁ। ଆଉ ତାକୁ କରିସାରିବା ପରେ ଘରେ ଥିବା ଡବାର ମିକ୍ସଚର୍ ଟିକେ କାଢ଼ି ଆପଣମାନଙ୍କ ସହିତ ସାମ୍ନାରେ ମୁଁ ସେୟାର କଲି। ଆଉ ଆଜିର ପଖାଳଟା ତ ବହୁତ ଟେଷ୍ଟି ଥିଲା, କିନ୍ତୁ ଟିକେ ଭେଜ୍ ଥିଲା। ଆଉ ଭେଜ୍କୁ ଯେଉଁମାନେ ଭଲ ପାଆନ୍ତି, ନିହାତି ଭାବରେ ଲାଇକ୍ କରିବେ। ଆଉ ନନ୍ଭେଜ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ମଧ୍ୟ ଲାଇକ୍ କରିବେ। ସେମିତି ନୁହେଁ ଭେଜ୍ ନନ୍ଭେଜ୍, କୌଣସି ଖାଦ୍ୟ, ଯେକୌଣସି ଖାଦ୍ୟ, ଆମେ ଯାହା ବି ଘରେ ଅଛି, ତାକୁ ଆମେ ଖାଇବା ଆଉ ଆପଣମାନଙ୍କ ସହିତ ସେୟାର କରିବା, ସେଇଟା ଆମ ପାଇଁ ବହୁତ ଖୁସିର କଥା। ଆଉ ନେକ୍ସଟ ଟାଇମ୍ ଗୋଟିଏ ଜିନିଷ, ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ସେୟାର କରିଥିଲୁ, ଯାହାକି ପଖାଳ ଉପରେ ଥିଲା। ଆଉ ଆପଣମାନେ ଯାହା ବି ହେଉ, କିଛି ନା କିଛି ଆମକୁ ଭଲ ପାଇବା ଦେଇଛନ୍ତି। ଆଉ ଆମେ ଚେଷ୍ଟା କରିବୁ, ଏଇ ଭିଡ଼ିଓରେ ଆପଣମାନେ ସେଇ ଟାଇପ୍ର କିଛି ଭଲ ପାଇବା ଦିଅନ୍ତୁ। ହଁ, ଆଉ ଏଇ ଟାଇପ୍ର ଭିଡ଼ିଓ ଆମେ କିଛି ଆଣିବୁ ଆଗକୁ। ଆଉ ଏଇ ଚ୍ୟାନେଲରେ କାଫି ସାରା ଇଟିଂ ଭିଡ଼ିଓ ଆସିବ। ଆଉ ଏମିତି ଆମେ ଚେଷ୍ଟା କରିବୁ କିଛି ୟୁନିକ୍ ୟୁନିକ୍ ଭିଡ଼ିଓ ଆଣିବୁ। ଆଉ ଏଇ କଥାବାର୍ତ୍ତା ଭିତରେ ଆମର ଖାଦ୍ୟ ଏବେ ଫାଇନାଲ୍ କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ଆଉ ଯେତେବେଳେ ପଖାଳ ଖାଇସାରିବେ, ତା'ର ତୋରାଣିଟା ପିଇବେ, ଏମିତି ଲାଗେ କି ଯେମିତିକି ଆମେ ଦହିବରା ଖାଇସାରିବା ପରେ ଦହିବରା ବିକ୍ରି କରୁଥିବା ବ୍ୟକ୍ତି ଆମକୁ ଯେମିତିକି ଦହି ପାଣି ଦେଉଛନ୍ତି ପିଇବା ପାଇଁ। କିନ୍ତୁ ଏଇଟା ୟୁନିକ୍ ଲାଗେ ଆଉ ବହୁତ ଟେଷ୍ଟ। ଖାଇସାରିବା ପରେ ସେ ତୋରାଣି ଟିକେ ପିଇଦେବେ, ଦେଖିବେ ଆପଣଙ୍କୁ ଦିନ ସାରା ଏମିତି ଲାଗିବ ଯେମିତିକି ଆମକୁ କିଏ କହୁଛି ଯେ ଆଉ ଶୋଇପଡ଼ିବ, ନିଦ ଲାଗୁଛି। ଏବେ ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା। ଯାଉ, ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ନେକ୍ସଟ ଟାଇମ୍ ପୁଣି ଗୋଟେ ଭିଡ଼ିଓ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।